ଆଜି ପୃଥିବୀ କରୋନାର ଭୟଙ୍କର ବ୍ୟାଧିର ଶିକାର ହେଇଛି ଏବଂ ଶହ ଶହ ଲୋକ ଏଥିରେ ମୃତ୍ୟୁବରଣ କଲେଣି ମଧ୍ୟ। କିନ୍ତୁ ଧର୍ମଶାସ୍ତ୍ର ବାଇବଲ କହେ ବୃଷ୍ଟିପାତ ନ ହେବା ପାଇଁ ମୁଁ ଯେତେବେଳେ ଆକାଶ ରୁଦ୍ଧ କରିବି କିମ୍ବା ଦେଶକୁ ଛାରଖାର କରିବା ପାଇଁ ପଙ୍ଗପାଳମାନଙ୍କୁ ଆଦେଶ ଦେବି, ସେତେବେଳେ ମୋର ଲୋକମାନଙ୍କ ମଧ୍ୟରେ ଯଦି ମହାମାରୀ ଘଟେଇବି, ସେତେବେଳେ ଯଦି ମୋ ନାମରେ ପରିଚିତ ମୋ ଲୋକମାନେ ନିଜକୁ ନମ୍ର କରି ପ୍ରାର୍ଥନା କରିବେ ଏବଂ କୁପଥରୁ ଫେରିବେ ଏବଂ ମୋର ସାହାଯ୍ୟ ଭିକ୍ଷା କରି କୁପଥରୁ ଫେରିବା ସଙ୍ଗେ ସଙ୍ଗେ ନିଜକୁ ନମ୍ର କରି ପ୍ରାର୍ଥନା କରିବେ, ସେତେବେଳେ ମୁଁ ସେମାନଙ୍କର ପ୍ରାର୍ଥନା ଶୁଣିବି, ସ୍ୱର୍ଗରେ ଥାଇ ସେମାନଙ୍କୁ କ୍ଷମା କରିବି ଏବଂ ସେମାନଙ୍କ ଦେଶକୁ ଅମଙ୍ଗଳରୁ ରକ୍ଷା କରିବି। ଈଶ୍ୱରଙ୍କର ବାକ୍ୟ ସବୁବେଳେ ମଣିଷକୁ ଚେତନା ଦେଇଥାଏ, ଶିକ୍ଷା ଦେଇଥାଏ ଯେ ତାଙ୍କ ବାକ୍ୟର ବାଧ୍ୟ ହେବା ପାଇଁ, ଏବଂ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଲେ ମଣିଷ ନିଜ ପାଇଁ ନିଜ ପରିବାର ପାଇଁ ଆଶୀର୍ବାଦ ଆଣିଥାଏ। କି ଯେତେବେଳେ ଅବାଧ୍ୟ ହୁଏ ସେତେବେଳେ ସେ ଅଭିଶାପକୁ ଆମନ୍ତ୍ରଣ କରିଥାଏ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ କହେ ଯେ କ'ଣ ଘଟିବ ତାହା ମନୁଷ୍ୟ ଜାଣେ ନାହିଁ, ସେଥିପାଇଁ କି ପ୍ରକାର ଘଟିବ ତାହା ମଧ୍ୟ ମନୁଷ୍ୟ ଜାଣେ ନାହିଁ। ସେଥିପାଇଁ ଉପଦେଶ କହନ୍ତି ଯଦି ବା ମଣିଷ ଶତବାର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ, ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କର ଭୟକାରୀମାନେ ତାଙ୍କ ଛମରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହେବ। ଯୋସେଫଙ୍କର ଜୀବନକୁ ଆମେ ଦେଖିପାରିବା, ଯୋସେଫ ପ୍ରଭୁଙ୍କୁ ଭୟ କରୁଥିଲେ, ସେ ଜଣେ ଧର୍ମ ପ୍ରଚାରକ ନଥିଲେ କିନ୍ତୁ ଈଶ୍ୱରଙ୍କୁ ଭୟ କରୁଥିଲେ। ସେଥିପାଇଁ ବାକ୍ୟ କୁହେ ଯେ ଈଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ। ସେଥିପାଇଁ ଯୋସେଫ 30 ବର୍ଷ ବୟସରେ ମିସରର କର୍ତ୍ତା ହେଇଥିଲେ, ଯେତେବେଳେ ତାଙ୍କ ଭାଇମାନେ ତାଙ୍କୁ ଘୃଣା କରୁଥିଲେ, ସେ ଭାଇମାନଙ୍କୁ ସେଥିରେ ପ୍ରେମ କଲେ, କ୍ଷମା କଲେ, ତାଙ୍କୁ ତାଙ୍କର ବସବାସ ତାଙ୍କୁ ସ୍ଥାନ ଦେଲେ ଏବଂ ତାଙ୍କୁ ଯାହା କରିବା କଥା ଭାଇ ଜଣେ ହିସାବରେ ସାନ ଭାଇ ବଡ଼ ଭାଇ ପ୍ରତି କଲେ। ଆଜି ବି ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ଏଥିପାଇଁ ଈଶ୍ୱର କହନ୍ତି ହେ ମନୁଷ୍ୟ ଯାହା ମଙ୍ଗଳଜନକ ତାହା ତୁମେ କର। ସେଥିପାଇଁ ତାଙ୍କର ଭାଉପାଦୀ କହନ୍ତି ହେ ମନୁଷ୍ୟ ଯାହା ଈଶ୍ୱର ତୁମମାନଙ୍କୁ ଜଣାଇ ଅଛନ୍ତି ତାହା ତୁମେ କର, ତାହା ନ୍ୟାୟ ଆଚରଣ ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱର ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରେ ଆଉ କ'ଣ ଚାହାନ୍ତି। ପ୍ରଭୁ ଯୀଶୁ କହିଲେ ତୁମାନେ ଆପଣା ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କ ନିମନ୍ତେ ତୁମମାନେ ପ୍ରାର୍ଥନା କର। ସେଥିପାଇଁ ମନୁଷ୍ୟର ପ୍ରଥମ କଥା ହେଉଛି, ଆଜି ବି ମଣିଷ ଯାହା କରିବାରେ ଭୁଲ କରୁଛି, କ୍ଷମା ପ୍ରେମ ଏବଂ କ୍ଷମା ତାହା ଖ୍ରୀଷ୍ଟାଶ୍ରିତମାନଙ୍କର ଦୁଇଟି ବିଶେଷ ଗୁଣ, ଆମେ ପ୍ରେମ କରିବା ଅନ୍ୟକୁ ଏବଂ କ୍ଷମା ମଧ୍ୟ କରିବା। ସେଥିପାଇଁ ବାକ୍ୟ କହେ ତୁମମାନଙ୍କର ସମସ୍ତ ଅନ୍ତଃକରଣ ସମସ୍ତ ପ୍ରାଣ ସମସ୍ତ ମନ ଦେଇ ଆପଣ ଈଶ୍ୱରଙ୍କୁ ପ୍ରେମ କର ଏବଂ ଦ୍ୱିତୀୟଟି ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ରୋମିଓ ପୁସ୍ତକରେ ଲେଖାଯାଏ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥାର ପାଳନକର୍ତ୍ତାମାନେ ଧାର୍ମିକ ଗଣିତ ହେବେ। ସେଥିପାଇଁ ଈଶ୍ୱର ଯେତେବେଳେ ମୂଷାଙ୍କୁ ଆଜ୍ଞା ଦେଇଥିଲେ ଆମ୍ଭେ ତୁମକୁ ଫାରୋ ନିକଟକୁ ପଠେଇବା ଏବଂ ଆମ୍ଭର ସନ୍ତାନ ଇସ୍ରାଏଲମାନଙ୍କୁ ମିଶରୁ ଉଦ୍ଧାର କରି ଆଣିବ, ତାହେଲେ ମୂଷା ପରମେଶ୍ୱରଙ୍କୁ କହିଲେ ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନମାନଙ୍କୁ ବାହାର କରି ଆଣିବି। ତହିଁରେ ପରମେଶ୍ୱର ତାଙ୍କୁ କହିଲେ ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା। ଆଜିର ଏଇ ସମୟରେ ଏଇ ଜଗତରେ ଈଶ୍ୱରଙ୍କ ବାକ୍ୟ ଶୁଣିବା ସହଜ ହେଇପାରେ, କିନ୍ତୁ ପାଳନ କରିବା କଷ୍ଟକର ହେଇପାରେ ମଧ୍ୟ। ତାର କାରଣ ହେଲା ଈଶ୍ୱରଙ୍କର ବାକ୍ୟର ଆମମାନେ ଅମନୋଯୋଗିତା ହେଇଥାଉ, ଶୁଣିଥାଉ କିନ୍ତୁ ତାହା ପାଳନ କରିଥାଉ। ଈଶ୍ୱରଙ୍କର ବାଧ୍ୟ ହେଲେ ସେ ଯେତେ ଆନନ୍ଦ ଲାଭ କରନ୍ତି, ଯେତେବେଳେ ଆମେ ତା ବାକ୍ୟର ଅବାଧ୍ୟ ହେଇଥାଉ ସେତେବେଳେ ଈଶ୍ୱର ତ ମନ ଦୁଃଖ କରନ୍ତି, କିନ୍ତୁ ଆମେ ମଧ୍ୟ ଆଶୀର୍ବାଦ ପରିବର୍ତ୍ତେ ଅଭିଶାପକୁ ଆମନ୍ତ୍ରଣ କରିଥାଉ।
ସେଥିପାଇଁ ଧର୍ମଶାସ୍ତ୍ର ବାଇବଲ କୁହେ ଯେ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନେ ଆଶୀର୍ବାଦର ଅଂଶୀ ହୁଅନ୍ତି। ଆଦି ପୁସ୍ତକରେ ଲେଖାଯାଏ ଈଶ୍ୱରଙ୍କୁ ଭୟ ନ କରିବାରୁ ସଦମ ହୋମରା ସମୂଳେ ବିନଷ୍ଟ ହେଲା, ଉତ୍ପାଟିତ ହେଲା। ଲୋକମାନେ ସେ ଦେଶକୁ ଦେଶର ଦିଶାର ସମସ୍ତ ବିଷୟ ଉତ୍ପାଟିତ ହେଲା। କିନ୍ତୁ ଜୁନିଷ ଭାବାଦୀଙ୍କ ଦ୍ୱାରା ଯେତେବେଳେ ଲୋକମାନେ ଶୁଣିଲେ, ରାଜା ପ୍ରଜା ସମସ୍ତେ ସେମାନେ ଉପବାସ କଲେ, କାନ୍ଦିଲେ, ଚଟବସ୍ତ୍ର ପିନ୍ଧିଲେ, ସେତେବେଳେ ଈଶ୍ୱର ସେମାନଙ୍କୁ ଦେଖିଲେ ଏବଂ ସେମାନଙ୍କୁ କ୍ଷମା କଲେ। ସେମାନଙ୍କ ଦେଶରେ ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ ସେ ତାହା ଘଟାଇଲେ ନାହିଁ। ଏପାଇଁ ଆଜି ବି ଜଗତ ଚାହୁଁଛି ଆମେ ଯେପରି ଈଶ୍ୱରଙ୍କର ବାଧ୍ୟ ହେବା। ଅନ୍ୟମାନେ କହିପାରନ୍ତି କ'ଣ ମିଳିବ ଗୀର୍ଜା ଗଲେ, କ'ଣ ମିଳିବ ପାଳନ କଲେ, କିନ୍ତୁ ନାହିଁ, ଖ୍ରୀଷ୍ଟାଶ୍ରିତ ଭାବରେ ଆମେ ତାହା କରିବା ଅନୁଚିତ। ଈଶ୍ୱରଙ୍କ ବାକ୍ୟ ଶୁଣିବା, ତାହା ପାଳନ କରିବା, ଅନ୍ୟମାନଙ୍କୁ ମଧ୍ୟ କହିବା ଯେ ଆସ ଈଶ୍ୱରଙ୍କ ନିକଟକୁ ଆସ, ଆସ ତୁମରେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ସେଥିପାଇଁ ଆଜି ବି ଈଶ୍ୱରଙ୍କ ବାକ୍ୟ କହେ, ବାକ୍ୟ ପ୍ରଚାର କର, ସମୟରେ ହଉ କି ଅସମୟରେ ହଉ ବାକ୍ୟ ପ୍ରଚାର କର ବୋଲି ପାଉଲ କହିଛନ୍ତି। ସେଥିପାଇଁ ଆମେ ସମୟରେ ହଉ କି ଅସମୟରେ ହଉ, କେବଳ ଚିନ୍ତାରେ କଥାରେ ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ଈଶ୍ୱରଙ୍କୁ ପ୍ରଚାର କରିବା ଏବଂ ତାକୁ ଗୌରବ ଦେବା। ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, ବାଇବଲ କୁହେ ଈଶ୍ୱର ସେମାନଙ୍କୁ ଗୌରବ ଦିଅନ୍ତି, ଏବଂ ଯେଉଁମାନେ ଈଶ୍ୱରଙ୍କର ଅଗୌରବ କରନ୍ତି ସେମାନେ ଈଶ୍ୱରଙ୍କର ଶାସ୍ତି, ଈଶ୍ୱରଙ୍କର ଦଣ୍ଡ ଭୋଗ କରନ୍ତି। ସେଥିପାଇଁ ଆଜି ପୃଥିବୀ ଆପଣମାନଙ୍କୁ ମୋତେ ଏହି ସୁଯୋଗ ଦେଇଛି ଯେପରି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା, କେବଳ ଶୁଣିବା ନାହିଁ, ତାଙ୍କ ବାକ୍ୟର ବାଧ୍ୟ ହେବା ଏବଂ ଅନ୍ୟମାନଙ୍କୁ ଜଣେଇ ଦେବା ଯେ ଆମେ ଜୀବନ୍ତ ଈଶ୍ୱରଙ୍କର ପ୍ରତିନିଧି ଏହି ଜଗତରେ। ଏବେ ବି ଆମେ ଜଗତରେ ବଞ୍ଚିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, କାରଣ ସେ ଏକମାତ୍ର ଜୀବନ୍ତ ଜୀବିତ ପରମେଶ୍ୱର। ଏବଂ ବାଇବଲ କହେ ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା, ଭୟ କରିବା, ତାଙ୍କର ବାଧ୍ୟ ହେବା, ତାଙ୍କ ପଛେ ପଛେ ଚାଲିବା। ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣନ୍ତି ଏବଂ ତାଙ୍କ ବାକ୍ୟ ଅନୁସାରେ ତାଙ୍କ ପଛେ ପଛେ ଚାଲନ୍ତି ସେମାନେ ତାଙ୍କର ପିଲାମାନେ ଆଶୀର୍ବାଦର ଅଂଶୀ ହୁଅନ୍ତି। ସେମାନେ ଅଭିଶାପ ପାଆନ୍ତି ନାହିଁ, ଆଶୀର୍ବାଦ ପାଆନ୍ତି। ଏବଂ ସେହି ଆଶୀର୍ବାଦ କେବଳ ସେମାନେ ନୁହେଁ, ସେମାନଙ୍କ ପିଲାମାନେ ପାଆନ୍ତି ଏବଂ ହଜାର ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କର ଏ ପ୍ରତିଜ୍ଞାତ ବାକ୍ୟ ସେମାନଙ୍କ ପାଇଁ ରହିଛି। ଯଦି ତୁମେ ଆମ ବାକ୍ୟ ଶୁଣିବ ତେବେ ଆମେ ତୁମକୁ, ତୁମ ସନ୍ତାନଗଣକୁ, ସନ୍ତାନଗଣରୁ ସନ୍ତାନଗଣକୁ ଆମେ ରକ୍ଷା କରିବା। ଈଶ୍ୱର ରକ୍ଷା କରିବେ, କୌଣସି ମଣିଷ ନୁହେଁ। ଯଦି ଈଶ୍ୱର ଆମ ସହବର୍ତ୍ତୀ, ଆମର ବିପକ୍ଷ ହେବାକୁ ପାରିବ କିଏ? ରୋମିଓ ବାକ୍ୟରେ ଲେଖାଯାଇଛି, ରୋମିଓରେ ଲେଖାଯାଇଛି ବାଇବଲରେ। ପ୍ରିୟମାନେ, ଯଦି ଆମେ ଈଶ୍ୱରଙ୍କୁ ଭୟ କରିବା, ତାଙ୍କ ବାକ୍ୟକୁ ପ୍ରେମ କରିବା, ତେବେ ଈଶ୍ୱର କେବେ ଆମକୁ ପ୍ରେମ କରିବାରୁ ଭୁଲିଯିବେ ନାହିଁ। ସେ ଆମର ଯତ୍ନତତ୍ତ୍ୱ ନେବେ, ଆମ ପିଲାମାନଙ୍କର ଯତ୍ନତତ୍ତ୍ୱ ନେବେ ଏବଂ ଯାହା ଆମର ଆବଶ୍ୟକ ତାହା ମଧ୍ୟ ଆମକୁ ଜଣେଇ ଯୋଗେଇ ଦେବେ। ବାକ୍ୟ କୁହେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସମସ୍ତ ବିଷୟ ମିଳି ସେମାନଙ୍କର ମଙ୍ଗଳ ଜନ୍ମାଏ। ଗୋଟିଏ ସିଂହର, ଯୁବା ସିଂହର ଅଭାବ ହେଇଥାଏ ଏବଂ କ୍ଷୁଧାରୁ ତାର କଷ୍ଟବୋଧ ହେଇଥାଏ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଈଶ୍ୱରଙ୍କ ଦୂତ ତାଙ୍କ ଚାରିପାଖରେ ତାଙ୍କୁ ଘେରେଇକି ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହୁଏ ନାହିଁ। ଖାଇବାରେ, ପିନ୍ଧିବାରେ, ରହିବାରେ କେବେ ଅସୁବିଧା ହୁଏ ନାହିଁ। ଏଇଟା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞାତ ବାକ୍ୟ, ଯାହା ଜୀବନ୍ତ, କାର୍ଯ୍ୟସାଧକ, ଦୁଇଧାର ଖଡ଼ଗଠାରୁ ମଧ୍ୟ ତୀକ୍ଷ୍ଣ। ଈଶ୍ୱର ଆଶୀର୍ବାଦ କରନ୍ତୁ ଆମ ସମସ୍ତଙ୍କୁ। ଯଦି ଆମେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେବା, ତାଙ୍କର ସହବର୍ତ୍ତୀ ହେବା ପାଇଁ ତାଙ୍କ ଆଜ୍ଞା ସ୍ୱରେ ପାଳନ କରିବା ଏବଂ ତାଙ୍କର ଶରଣାଗତ ହେବା, ତାହେଲେ କିଏ ଆମର ଶତ୍ରୁ ହେବ, କିଏ ଆମର ଅମଙ୍ଗଳ ପାଞ୍ଚିବ?
ସେ ତ ସର୍ବଦର୍ଶୀ ସର୍ବଜ୍ଞାତା ସର୍ବଶକ୍ତିମାନ ପରମେଶ୍ୱର ଈଶ୍ୱର ମୋ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଏହି ଅନୁଗ୍ରହ କରନ୍ତୁ ଆମେ ଜୀବନରେ ଯେତେଦିନ ବଞ୍ଚି ରହିଛୁ ଅନ୍ୟର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବା କେବେ ବି କାହାର ଅମଙ୍ଗଳ କରିବାକୁ ଚେଷ୍ଟା କରିବ ନାହିଁ ହେଇପାରେ ଲୋକ କିଏ ଆମର ଅମଙ୍ଗଳ କରିବା ପାଇଁ ଚିନ୍ତା କରୁଛି ଭାବୁଛି କରନ୍ତୁ ଆମେ ଅନ୍ୟର ଅମଙ୍ଗଳ କରିବାନି ଅନ୍ୟର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବା ଏବଂ ନିଶ୍ଚୟ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ତାହା ହିଁ ହେଉ ଆମେନ୍। ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ତୁମ ବିନା ଏ ସଂସାର ଦିଶଇ ସବୁ ଅନ୍ଧାର ଦିଶଇ ସବୁ ଅନ୍ଧାର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ମହାପ୍ରେମ କରୁଛି ପଦେ ପ୍ରଣାମ ନାହିଁ କିଛି ଦେବା ଲାଗି ମୁଁ ଦିନହୀନ ପ୍ରଭୁ ବଞ୍ଚିଥିବି ଯେତେ ଦିନ କି ମର୍ତ୍ତ୍ୟ ଧାମ ଗାଇବି ଯଶ ତୁମର ଥିଲେ ମୁଁ ହିଁ ଯେଉଁଠାର ଦିଶଇ ସବୁ ଅନ୍ଧାର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ପ୍ରେମ ବହି ପୃଷ୍ଠ ପରେ ନିଅ ବୋହି ପକ୍ଷ ଛାୟା ତଣେ ସଦା ରଖ ଲୁଚାଇ ପ୍ରଭୁ ଦିବାରାତି କେତେ ଚିନ୍ତା କର ମୋ ପାଇଁ ହେଲେ ମୁଁ ଯେଡ଼େ ପାମର ପାଶୁ ନ କର ଅନ୍ତର ଦିଶଇ ସବୁ ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ତୁମ ବିନା ଏ ସଂସାର ଦିଶଇ ସବୁ ଅନ୍ଧାର ଦିଶଇ ସବୁ ଅନ୍ଧାର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ସବୁରେ ସବୁ ଯୀଶୁ ତୁମେ ମୋ ପ୍ରାଣେଶ୍ୱର ମଙ୍ଗଳମୟ କରଣମେ ପ୍ରଭୁ ତୁମେ ଯେ ମଙ୍ଗଳମୟ ସର୍ବଶକ୍ତିମାନ ସଦାପ୍ରଭୁ ପରମେଶ୍ୱର ଏହା ଜଗତକୁ ଜାଣିବାକୁ ଦିଅ ବୁଝିବାକୁ ଦିଅ ପ୍ରଭୁକୁ ଯେତେବେଳେ ମଣିଷ ଆଜି ଜଗତର ବିଭିନ୍ନ ଭୟରେ ଆଶଙ୍କିତ ତୁମେ ଯେ କହିଛ ଏ ମଣିଷ ଫେର ଆମେ ତୁମକୁ ଆଶୀର୍ବାଦ କରିବା ଆମେ ତୁମ ପାପ କ୍ଷମା କରିବା ଆମେ ତୁମକୁ ରକ୍ଷା କରିବା ଈଶ୍ୱର ରକ୍ଷା କରନ୍ତି ଏବଂ କରିବେ ତାହିଁ ହେଉ ପ୍ରଭୁ ଗୋ ତୁମର ଅନୁଗ୍ରହ ଆଶୀର୍ବାଦ
ଆମ ସମସ୍ତଙ୍କ ଉପରେ ବର୍ତ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍।